ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଭୋଲେନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏବେ ଘରେ ଅଛି। ଭୁବନେଶ୍ୱରରୁ ଘରକୁ ଆସିବାର 2 ମାସ ହେଇଗଲା। ମୁଁ ମୋ ଡ୍ୟୁଟିରେ ଏଲ୍ଓପିରେ ଅଛି, ମାନେ ନୋ ଡ୍ୟୁଟି ନୋ ପେରେ ଆସିଛି। କ'ଣ କରିବା, ସିଚୁଏସନ୍ ହିଁ ସେମିତି ଯେ ମୋତେ ଆସିବା ପାଇଁ ପଡ଼ିଲା। ଆକ୍ଚୁଆଲି ମୁଁ 6 ମନ୍ଥର ପ୍ରେଗନେଣ୍ଟ ଅଛି। ଫାର୍ଷ୍ଟ ଟ୍ରାଇମେଷ୍ଟରରେ ମୋର ଦେହ ବହୁତ ଖରାପ ହେଇଯାଇଥିଲା। ତା ଉପରେ ମୁଁ ମାର୍ଚ୍ଚ ମନ୍ଥ ପର୍ଯ୍ୟନ୍ତ କଣ୍ଟିନ୍ୟୁ ନାଇଟ୍ ଡ୍ୟୁଟି କରିଛି। ଏଜ୍ ଏ ଡକ୍ଟର ହସ୍ପିଟାଲରେ ନାଇଟ୍ ଡ୍ୟୁଟି ମାନେ ସ୍ଲିପଲେସ୍ ନାଇଟ୍। ତା ଉପରେ ମୋର କଫ୍ ୱିଥ୍ ଭୋମିଟିଂ, ତା ସହିତ କିଛି ବି ସ୍ମେଲ୍ ଭଲ ନ ଲାଗିବା। ଯିଏ ବି ପ୍ରେଗନେଣ୍ଟ ଅଛନ୍ତି ଜାଣିପାରିବେ ଯେ କେମିତି ଲାଗେ ଫାର୍ଷ୍ଟ ଟ୍ରାଇମେଷ୍ଟରରେ। ନା କିଛି ଖାଇ ହେବ, ନା ହିଁ କିଛି ସ୍ମେଲ୍ ଭଲ ଲାଗିବ। ଇଭିନ୍ କି କିଚେନ୍କୁ ପଶିଗଲା ମାନେ ଭୋମିଟିଂ ଲାଗିବ। ମୋର ବି ସେମ୍ ସିଚୁଏସନ୍ ଥିଲା, ବଟ୍ ଏକ୍ସଟ୍ରିମଲି କଫ୍, ଯେଉଁଟା ପାଇଁକି ରାତିରେ ମୁଁ ଶୋଇପାରୁନଥିଲି, ଆଉ ତା ସହିତ ଭୋମିଟିଂ। ଏଇସବୁ ସହିତ ମୁଁ ମାର୍ଚ୍ଚ ମନ୍ଥ ପର୍ଯ୍ୟନ୍ତ ଡ୍ୟୁଟି କମ୍ପ୍ଲିଟ୍ କରିଥିଲି। ଦେନ୍ ମୁଁ ବହୁତ ୱିକ୍ ହେଇଗଲି। ସୋ ମୁଁ ଏଲ୍ଓପିରେ ଏପ୍ରିଲରୁ ରହିଲି, ଆଉ ଘରକୁ ପଳାଇ ଆସିଲି। ଘରକୁ ତ ଆସିଯାଇଛି, ଏଠି ମୋର ଦେହ ବି ବହୁତ ଭଲ ଅଛି। ବଟ୍ ମୁଁ ସେ ଭୁବନେଶ୍ୱର ବାଲା ଘର, ଆଉ ମୋ ଡ୍ୟୁଟି, ମୋ ହଜବେଣ୍ଡ, ଏମାନଙ୍କୁ ସମସ୍ତଙ୍କୁ ବହୁତ ମିସ୍ କରୁଛି। ହସ୍ପିଟାଲର ସବୁ ନର୍ସିଂ ଷ୍ଟାଫ୍ ମାନେ ମୋତେ ପଚାରନ୍ତି ଯେ ମ୍ୟାଡ଼ାମ୍ ଆପଣ କେବେ ଆସିବେ? ସତ କହିବି ହେଲେ ମୋର ବି ଇଚ୍ଛା ଡ୍ୟୁଟି ଜଏନ୍ କରିବା ପାଇଁ। ବଟ୍ ମୁଁ କ'ଣ କରିବି? ମୋ ପାଖରେ ଅଲଗା କିଛି ୱେ ହିଁ ନାହିଁ, କାହିଁକିନା ମୁଁ ଏବେ ଡ୍ୟୁଟି ଜଏନ୍ କରିପାରିବିନି। ବିକଜ୍ ଡେଟ୍ ପାଖେଇ ଆସୁଛି। ସୋ ଏବେ ତ ଚାହିଁକି ବି ଜଏନ୍ କରିପାରିବିନି। ଭୁବନେଶ୍ୱର ଘରକୁ ବି ବହୁତ ମିସ୍ କରୁଛି, କାହିଁକିନା ସେ ଘରେ ମୁଁ ଆଉ ମୋ ହଜବେଣ୍ଡ ଗୋଟେ ଗୋଟେ ଜିନିଷକୁ ବାଛିକି ଆଣିକି ସଜେଇକି ରଖିଛୁ। ଇମୋସନାଲି ବହୁତ ଆଟାଚ୍ ଅଛି। ମୋ ହଜବେଣ୍ଡକୁ ବି ମୁଁ ବହୁତ ମିସ୍ କରୁଛି। ଆମେ ଯେଉଁ ପ୍ରକାର ଟାଇମ୍ ସ୍ପେଣ୍ଡ କରୁ, ଆମ ଭିତରେ ଯାହା ବି ବଣ୍ଡିଂ, ଡ୍ୟୁଟିରୁ ଆସିଲା ଟାଇମ୍ରେ, ଡ୍ୟୁଟି ସରିଲା ପରେ ଲେଟ୍ରେ ଆସିବୁ। ଡ୍ୟୁଟି ତ ଆମର ବହୁତ ହେକ୍ଟିକ୍, ବାକି ଆସିକି ଆମେ ଦୁଇ ଜଣଙ୍କ ପାଇଁ ବହୁତ ଟାଇମ୍ ଦେଉ। ତ ସେସବୁ ଜିନିଷ ମିସ୍ କରୁଛି। ଏବେ ତ ଏସବୁ ଟାଇମ୍ ବି ସେ ଦେଇପାରୁନାହାନ୍ତି। ଆଉ ଇମୋସନାଲି ବହୁତ ଆଟାଚ୍ ଅଛି, ତ ମନେ ପଡ଼ୁଛି ସବୁ। ମୋର ପ୍ଲାଣ୍ଟ ମୋତେ ବହୁତ ପସନ୍ଦ। ମୁଁ ସେଠି କିଛି ପ୍ଲାଣ୍ଟ ଲଗେଇଥିଲି, ଯେହେତୁ ମୋ ହଜବେଣ୍ଡ ଏବେ ବହୁତ ବିଜି ରହୁଛନ୍ତି, ସେଥିପାଇଁ ପ୍ଲାଣ୍ଟରେ ପାଣି ଦେବା ପାଇଁ ଭୁଲି ଯାଉଛନ୍ତି। ସୋ ଏବେ ସେ ସବୁ ପ୍ଲାଣ୍ଟ ମରିଯାଇଛି। ମୁଁ ଗଲେ ପୁଣି ଥରେ ଲଗେଇବି। ପ୍ରେଗନେନ୍ସି ଜର୍ଣ୍ଣିରେ ମୁଁ ଗୋଟେ ଜିନିଷ ଜାଣିଲି ଯେ ଯେତେବେଳେ ଜଣେ ପ୍ରେଗନେଣ୍ଟ ହୁଏ, ସେତେବେଳେ ସମସ୍ତେ ଛୁଆକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି, ଯେ ଏଟା ଖାଇବୁ, ଯେ ଛୁଆ ପାଇଁ ଭଲ, କି ଏମିତି କରିବୁ, ଏଇସବୁ। ବଟ୍ ଏଗୁଡ଼ା ସବୁ ଓକେ, ଛୁଆକୁ ଇମ୍ପୋର୍ଟାଣ୍ଟ ଦେବା ବହୁତ ଜରୁରୀ। ବଟ୍ ଛୁଆ ସହିତ ମାଆକୁ ବି ଇମ୍ପୋର୍ଟାଣ୍ଟ ଦେବା ଜରୁରୀ। ଗୋଟେ ଝିଅର ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଆସିଥାଏ। ଲାଇକ୍ ସେ ଝିଅରୁ ବୋହୂ ହେବା, ୱାଇଫ୍ ହେବା, ଦେନ୍ ମାଆ ହେବା। ସେ ଝିଅ ବି ଫାର୍ଷ୍ଟ ଟ୍ରାଇମେଷ୍ଟରରେ ବହୁତ କିଛି ଷ୍ଟ୍ରଗଲ୍ କରିଥାଏ। ସମସ୍ତେ କରନ୍ତି। ସେ ଝିଅ ବି ଫାର୍ଷ୍ଟ ଟାଇମ୍ ମାଆ ହେଇଥାଏ। ବଡ଼ିରେ ବହୁତ କିଛି ଚେଞ୍ଜେସ୍ ଆସିଥାଏ। ତା ବଡ଼ିରେ ଚେଞ୍ଜେସ୍ ଯେମିତିକି ହର୍ମୋନାଲ୍ ଚେଞ୍ଜେସ୍, ଏସବୁ ବି ଫାର୍ଷ୍ଟ ଟାଇମ୍ ହେଉଛି। ସୋ ସେ ଏସବୁକୁ ଡିଲ୍ କରୁଛି। ସୋ ଟିକେ ମାଆକୁ ବି ବୁଝିବା ଦରକାର। କିଛି ଲୋକ ଏ କଥା ବି କୁହନ୍ତି ଯେ ସେ ତ ପ୍ରେଗନେଣ୍ଟ ଟାଇମ୍ରେ ଏମିତି କାମ କରିପାରୁଥିଲା, ସେ ତ ଏଇସବୁ କରିପାରୁଥିଲା, ଲାଇକ୍ କମ୍ପାରିଜନ୍ କରିବା। ତ ମୁଁ ସେ ଲୋକମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଦୁନିଆରେ ଯେତେ ବି ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ସମସ୍ତଙ୍କର ପ୍ରେଗନେନ୍ସି ଡିଫରେଣ୍ଟ। କିଛି ଓମେନ୍ ମାନେ ମେଣ୍ଟାଲି ଡିପ୍ରେସ୍ ରୁହନ୍ତି ଡ୍ୟୁ ଟୁ ଫ୍ୟାମିଲି ପ୍ରୋବ୍ଲେମ୍ ଅର୍ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍, ଏସବୁ। ତ କିଛି ଓମେନ୍ ମାନେ ଫାଇନାନ୍ସିଆଲି ସପୋର୍ଟ ପାଇଁ କାମ କରନ୍ତି, ତ ଆଉ କାହାର ହେଲ୍ଥ ଇସ୍ୟୁ ରହୁଛି, ତ ଆଉ କାହାର ଆଉ କିଛି ପ୍ରୋବ୍ଲେମ୍ ରହୁଛି।
ସମସ୍ତଙ୍କର ପ୍ରେଗନେନ୍ସି ଜର୍ଣ୍ଣି ଡିଫରେଣ୍ଟ। ଯୋଉଟା ତମ ସହିତ ହେଇଛି କି ତମେ ଯେମିତି ତମ ପ୍ରେଗନେନ୍ସି ଜର୍ଣ୍ଣିରେ ଥିଲ ସେମ୍ ଜିନିଷ ଆଉ କାହା ସହିତ ହବ ସେଟା ତ ନୁହଁ ନା। ମୋ ପ୍ରେଗନେନ୍ସି ଜର୍ଣ୍ଣିରେ ମୁଁ କେବେ କାହା ଓପିନିଅନକୁ ନେବା ପାଇଁ ଚାହିଁନି କି କେହି ମୋତେ ଓପିନିଅନ ଦିଅନ୍ତିନି। ନା ହିଁ ମୋତେ ମୋ ଫ୍ୟାମିଲିରେ କେହି ଜଜ୍ କି ଆଉ କାହା ସହିତ କମ୍ପେୟାର କରିଛନ୍ତି। ଆଣ୍ଡ ଆଇ ଏମ୍ ଗ୍ରେଟଫୁଲ୍ ଫର୍ ଦ୍ୟାଟ୍। ବିକଜ ମୋଠୁ ଅଧିକା ମୋ ହେଲ୍ଥକୁ ଆଉ କେହି ବି ଜାଣିନାହାନ୍ତି। ଜଣେ ପ୍ରେଗନେଣ୍ଟ ଓମେନ୍ ତା ଜର୍ଣ୍ଣିରେ ବହୁତ କିଛି ଡିଲ୍ କରୁଛି। ସେ ଟାଇମ୍ରେ ତମେ ଯଦି ତାକୁ ଜଜ୍ କି କମ୍ପାରିଜନ୍ କରିବ ଦେନ୍ ସେ ଡିପ୍ରେସ୍ ହେଇଯିବ। ସୋ କାଇଣ୍ଡଲି ଆପଣ ଆପଣଙ୍କ ଘରେ କି ଫ୍ରେଣ୍ଡ ସର୍କଲରେ ଯିଏ ବି ପ୍ରେଗନେଣ୍ଟ ଅଛନ୍ତି ତାକୁ ଜଜ୍ କରିବା ଆଉ କାହା ସହିତ କମ୍ପେୟାର କରିବା ଛାଡ଼ନ୍ତୁ। ସେଟା ତା ପ୍ରେଗନେନ୍ସି ଜର୍ଣ୍ଣି, ତାକୁ ତା ପ୍ରେଗନେନ୍ସି ଜର୍ଣ୍ଣି ଏନ୍ଜୟ କରିବା ପାଇଁ ଦିଅନ୍ତୁ। ଆପଣ ଆପଣଙ୍କ ଜର୍ଣ୍ଣି ପାରି ସାରିଥିବେ କି ପାରି ନାହାନ୍ତି ସେଟା ମୁଁ ଜାଣିନି। ବଟ୍ ଆପଣଙ୍କ ଟାଇମ୍ ଆସିଲେ ଆପଣ ଆପଣଙ୍କର ଜର୍ଣ୍ଣିକୁ ଏନ୍ଜୟ କରିବେ। ଏବେ ତା ଟାଇମ୍ ଅଛି, ତାକୁ ଏନ୍ଜୟ କରିବା ପାଇଁ ଦିଅନ୍ତୁ। ସମସ୍ତଙ୍କର ଡିଲ୍ କରିବାର ୱେ ବି ଅଲଗା। ସମସ୍ତେ ନିଜ ଛୁଆକୁ ଗ୍ରୋ କରିବା ପାଇଁ ବି ଚାହାନ୍ତି ଡିଫରେଣ୍ଟ ଷ୍ଟାଇଲରେ। ତ କାଇଣ୍ଡଲି ଆପଣ ଯଦି ଜର୍ଣ୍ଣି ପାରେଇ ଦେଇଛନ୍ତି ତ ଆପଣ ମୋଠୁ ବଡ଼ ଥିବେ, ଆପଣ ବହୁତ କିଛି ଜାଣିଥିବେ, କିନ୍ତୁ ଆପଣ ତାକୁ ଟାଇମ୍ ଦିଅନ୍ତୁ, ତାକୁ ଚାନ୍ସ ଦିଅନ୍ତୁ। ଯେହେତୁ ପ୍ରେଗନେନ୍ସି ତାର, ସେ ତା ଛୁଆକୁ କେମିତି ଗ୍ରୋ କରିବା ପାଇଁ ଚାହୁଁଛି, କ'ଣ କରିବା ପାଇଁ ଚାହୁଁଛି, ତାକୁ ଛାଡ଼ି ଦିଅନ୍ତୁ। ଏଥିରେ କୌଣସି ଦୁଃଖ କଲା ଭଳିଆ ମନ ଦୁଃଖ କି ଅଲଗା କିଛି ନାହିଁ। କାହିଁକି ନା ଆପଣ ଆପଣଙ୍କ ହିସାବରେ ଆପଣ ଖୁସିରେ ରୁହନ୍ତୁ, ଆଉ କାହାକୁ ଜଜ୍ କରନ୍ତୁନି। ଆପଣ ଆପଣଙ୍କ ଫ୍ୟାମିଲିକୁ ଦେଖନ୍ତୁ, ସିଏ ତା ହିସାବରେ ତା ଲାଇଫକୁ ଦେଖୁଛି ଆଣ୍ଡ ସିଏ ତା ଫ୍ୟାମିଲିକୁ ଦେଖିବ। ଆପଣ ସେ ଜାଗାରେ କେହି ନୁହନ୍ତି ଜଜ୍ କରିବା ପାଇଁ। ପ୍ରେଗନେନ୍ସି କ'ଣ ଆପଣଙ୍କ ଦ୍ୱାରା ହେଇଛି କି? ନାଇଁ ନା। ସେମାନେ ତାଙ୍କର ପ୍ଲାନ୍ କରିକି ବେବି ପ୍ଲାନ୍ କରିଛନ୍ତି। ତ କାଇଣ୍ଡଲି ତାଙ୍କୁ ଆଗକୁ ବଢ଼ିବା ପାଇଁ ଦିଅନ୍ତୁ। ଆପଣ ସବୁ ଜାଗାରେ ତାଙ୍କୁ କମ୍ପେୟାର କରିବେ କିଛି କିଛି କଥାରେ, ଆରେ ତୁ କ'ଣ ଖାଉନୁ କି? ତୋର ଛୁଆର କ'ଣ ଗ୍ରୋଥ୍ ନାହିଁ? ତୋର ଏଇଟା କ'ଣ ଅସୁବିଧା? ଆଜ୍ଞା, ସମସ୍ତଙ୍କର ଡିଫରେଣ୍ଟ ଥାଏ। କାହାର କ'ଣ ହେଲ୍ଥ ଇସ୍ୟୁ ରହୁଛି, କାହାର କ'ଣ ପ୍ରୋବ୍ଲେମ୍ ରହୁଛି, ସେଟା ଡିଫରେଣ୍ଟ ଜିନିଷ। ଆପଣ ଏତେ ଭିତରକୁ ପଶିବା ଜରୁରୀ ନୁହଁ। ଲୋକଙ୍କୁ, ତାଙ୍କ ଫ୍ୟାମିଲିକୁ ତାଙ୍କୁ ସମ୍ଭାଳିବା ପାଇଁ ଦିଅନ୍ତୁ। ଆପଣ ଆପଣଙ୍କ ଫ୍ୟାମିଲିକୁ ଦେଖନ୍ତୁ। ଆଉ ଯିଏ ବି ପ୍ରେଗନେଣ୍ଟ ଅଛି ତାକୁ ଜଜ୍ କରିବା ଛାଡ଼ନ୍ତୁ, କମ୍ପେୟାର କରିବା ଛାଡ଼ନ୍ତୁ ଆଣ୍ଡ ତାକୁ ତା ପ୍ରେଗନେନ୍ସି ଜର୍ଣ୍ଣିକୁ ଏନ୍ଜୟ କରିବା ପାଇଁ ଦିଅନ୍ତୁ। ବାସ୍ ଏତିକି ହିଁ କହିବାର ଥିଲା। ଆଜିକାଲି ବହୁତ ଲୋକମାନେ ନଲେଜ ଥାଉ କି ନଥାଉ ଜ୍ଞାନ ଦେବାରେ ଲାଗି ପଡ଼ିଛନ୍ତି। ତ ଭାବିଲି କି ଏଇ ଜିନିଷଟା କହିବି, କାହିଁକି ନା ମୋର ପ୍ରେଗନେନ୍ସି ଜର୍ଣ୍ଣିରେ ମୋ ଫ୍ୟାମିଲିର ମୋତେ କେହି ବି ଏବେ ପର୍ଯ୍ୟନ୍ତ ନା ଜଜ୍ କରିଛନ୍ତି, ନା କୌଣସି ମାନେ କମ୍ପାରିଜନ୍ କରିଛନ୍ତି ଆଉ କାହା ସହିତ। କିନ୍ତୁ ମୋର କିଛି ଜଣଙ୍କର ମାନେ ମୋ ସାଙ୍ଗସାଥି ହେଇଗଲା କି ମୁଁ ଏଇ ଜିନିଷ ଶୁଣିବାକୁ ପାଇଲି, ଲୋକମାନେ ବହୁତ ଜଜ୍ କରନ୍ତି କି ଏମିତି କାହିଁ କରୁଛୁ, ସେମିତି କାହିଁ କରୁଛୁ, ଏଇଟା କରିବୁନି, ସେଇଟା କରିବୁନି, ଆଉ ଏଇସବୁ ଜିନିଷ। ଓକେ କି ଆପଣଙ୍କ ଏକ୍ସପେରିଏନ୍ସ ଅଛି, ଆପଣ କିଛି ଜିନିଷ ବତାଉଛନ୍ତି ଯେଉଁଟାକି କଣ୍ଟ୍ରା ଇଣ୍ଡିକେଟେଡ଼ ପ୍ରେଗନେନ୍ସିରେ ଆପଣ ଜାଣିଛନ୍ତି, ବତାନ୍ତୁ। ଯାହାର ନଲେଜ ଆପଣଙ୍କ ପାଖରେ ଅଛି ସେଟା ବତାନ୍ତୁ। ଯେଉଁଟା କୁହନ୍ତି ନା ଅନ୍ଧବିଶ୍ୱାସ, ଯେଉଁଟା ଜାଣିଛନ୍ତି କି ଏଇଟା କରିଦେଲେ ଏଇଟା ହେଇଯିବ, କି ମାନେ ଯାହା ବି ସବୁ ଅନ୍ଧବିଶ୍ୱାସ, ସେଇ ଜିନିଷଟାର ସାଇଣ୍ଟିଫିକ୍ ରିଜନ୍ ଆଗ ଜାଣନ୍ତୁ, ଦେନ୍ ଯାଇକି ଆପଣ ଆଉ କାହାକୁ ଆଡ଼ଭାଇସ୍ ଦେବେ। ବାସ୍ ଏଇ ଜିନିଷ ହିଁ କହିବାର ଥିଲା। କାହାକୁ ଜ୍ଞାନ ଦିଅନ୍ତୁନି, ଆଉ କାହାକୁ କମ୍ପେୟାର କରନ୍ତୁନି, କାହାକୁ ଜଜ୍ କରନ୍ତୁନି। କାହିଁକି ନା ଗୋଟେ ମା ତା ଛୁଆକୁ କେରି କରିକି ରଖିଛି ପେଟ ଭିତରେ,
ବହୁତ ଷ୍ଟ୍ରଗଲ୍ କରୁଛି। ତାକୁ ତାକୁ ତା ଜର୍ଣ୍ଣିକୁ ଏନ୍ଜୟ କରିବା ପାଇଁ ଦିଅନ୍ତୁ। ଏଇ ଟାଇମ୍‌ଟା ହେଉଛି ମାଆ ଆଉ ଛୁଆର ବଣ୍ଡିଂର ଟାଇମ୍। ତ ଆପଣ ଯଦି ତାକୁ ବାରମ୍ବାର କିଛି ନା କିଛି ଅ, ଯେତେବେଳେ ଦେଖାହବ ସେଇ ଟାଇମ୍‌ରେ କମ୍ପେୟାର କରିବେ, ଆଉ ସବୁବେଳେ କିଛି ନା କିଛି ଜ୍ଞାନ ଦଉଥିବେ, ତାହେଲେ ତାକୁ ଖରାପ ଲାଗିବ। ସେଟା ଜାଣିଲା କଥା। ଦିନେ ଦି ଦିନ ସମସ୍ତଙ୍କୁ ଭଲ ଲାଗିବ। ତାପରେ କିଛି ଟାଇମ୍ ପରେ ତାକୁ ଖରାପ ଲାଗିବ। ତ ସେଥିପାଇଁ ଆପଣ ଆପଣଙ୍କ ଫ୍ୟାମିଲିକୁ ଦେଖନ୍ତୁ। ସିଏ ତା ଫ୍ୟାମିଲିରେ ଖୁସିରେ ଅଛି, ଯିଏ ବି ଯାହାକୁ ବି ଆପଣ କହୁଛନ୍ତି ସିଏ ତା ଫ୍ୟାମିଲିରେ ଖୁସିରେ ଥିବ, କି ସିଏ ତା ଲାଇଫ୍‌ରେ ଖୁସିରେ ଅଛି। ତାକୁ ତା ପ୍ରେଗନେନ୍ସି ଜର୍ଣ୍ଣିକୁ ଏନ୍ଜୟ କରିବା ପାଇଁ ଦିଅନ୍ତୁ। ଆପଣ ଆପଣଙ୍କ ଲାଇଫ୍‌ରେ ଏନ୍ଜୟ ରୁହନ୍ତୁ। କାହାକୁ ଏଇଥିରେ ମନଉଣା କଲା ଭଳିଆ ଜିନିଷ କିଛି ନାହିଁ। କି ନାହିଁ ମୁଁ କାହାକୁ ଇନସଲ୍ଟ କରୁଛି, ନାହିଁ କ'ଣ କରୁଛି। ଆପଣ ଆପଣଙ୍କ ଲାଇଫ୍‌ରେ ଖୁସିରେ ରୁହନ୍ତୁ, ଆଉ ସେ ତା ଲାଇଫ୍‌ରେ ଖୁସିରେ ରହିବ। ହଁ, ଯୋଉ ଜାଗାରେ କିଛି ଅ, ମାନେ ଭୁଲଭାଲ ଅଛି, ଯୋଉଟାକି ମାନେ ଯୋଉଟା କଣ୍ଟ୍ରା ଇଣ୍ଡିକେଟ୍ ଯୋଉ କଥାଟେ କହିଲି, ସେଟା ଯଦି ଅଛି, ସେଟା ଯଦି ଆପଣ ତାକୁ ଜଣେଇବା ପାଇଁ ଚାହୁଁଛନ୍ତି, ତାହେଲେ ଜଣାନ୍ତୁ, କିଛି ଅସୁବିଧା ନାହିଁ। ଯେମିତିକି କୁହାଯାଏ ପପାୟା ଏସବୁ ଜିନିଷ ଖାଇବୁନି। ଏଇଟା ତ ଆଜିକାଲି ଡକ୍ଟରମାନେ ବି ସବୁ ଆଡ଼ଭାଇସ୍ ଦେଇ ଦେଉଛନ୍ତି। ଯୋଉ ଟାଇମ୍‌ରେ ଆପଣଙ୍କ କନସିଭ୍ କରିବେ ସେଇ ଟାଇମ୍‌ରେ ହିଁ ସମସ୍ତେ ଆଡ଼ଭାଇସ୍ ଦେଇଦେବେ କି ଏଇସବୁ ଖାଇବନି, ଏସବୁ କରିବନି, ଏମିତି ତମେ ପ୍ରିକସନ୍ ନବ। ତ ଡକ୍ଟରମାନେ ସବୁ ଆଡ଼ଭାଇସ୍ କରିଦେଉଛନ୍ତି। ଆଉ ଯଦି ଆପଣ ସତରେ ହିଁ କିଛି ଆଡ଼ଭାଇସ୍ ମାନେ ଅ, ବୁଝେଇବା ପାଇଁ ଚାହୁଁଛନ୍ତି ଗୋଟେ ପ୍ରେଗନେଣ୍ଟ ଓମେନ୍‌କୁ, ତାହେଲେ ଭଲ ଜିନିଷ କୁହନ୍ତୁ। ଉଚିତ ଜିନିଷ ସବୁ କୁହନ୍ତୁ, ଯୋଉଥିରେ ତାକୁ ଖୁସି ଲାଗିବ। ସେ ଖୁସି ହବ, ନା କି କାହା ସହିତ କମ୍ପେୟାର କରିବେ। ଏଇ ଜିନିଷ ଜମା କରନ୍ତୁନି। କମ୍ପାରିଜନ୍ ବହୁତ ଖରାପ ଜିନିଷ। ସମସ୍ତଙ୍କ ଲାଇଫ୍ ଡିଫରେଣ୍ଟ। ସମସ୍ତେ ନିଜ ଲାଇଫ୍‌ରେ ଖୁସିରେ ଅଛନ୍ତି। କେବେ କାହା ସହିତ କାହାକୁ କମ୍ପେୟାର କରନ୍ତୁନି। ବାସ୍ ଏତିକି ହିଁ କହିବାର ଥିଲା। ଆଜି ପାଇଁ ଏତିକି। ଯଦି ମୋ କଥାଟି ଖରାପ ଲାଗିଲା ଦେନ୍ ସରି, କିନ୍ତୁ ମୁଁ ଯାହା କହିଲି ମୋ ହିସାବରେ ମୁଁ ଠିକ୍ କଥାଟେ କହିଲି। କାହିଁକିନା ମୁଁ ଚାହେଁନି କି କୋଉ ବି ପ୍ରେଗନେଣ୍ଟ ଓମେନ୍ ଡିପ୍ରେସ୍ ହୁଅନ୍ତୁ। ଆଉ ଯୋଉ ଟାଇମ୍‌ରେ ଷ୍ଟ୍ରେସ୍ ପଳେଇ ଆସେ, ଆମର ବଡ଼ିରେ ହରମୋନ୍ ବି ସେଇ ହିସାବରେ ସିକ୍ରେସନ୍ ହୁଏ, ଯୋଉଥିପାଇଁ କି ଛୁଆର ଗ୍ରୋଥ୍ ଆଉ ବି ବହୁତ ସାରା କମ୍ପ୍ଲିକେସନ୍ ଦେଖାଦିଏ। ତ ସେଥିପାଇଁ ମୁଁ ଚାହେଁ କି ସବୁ ପ୍ରେଗନେଣ୍ଟ ଓମେନ୍ ମାନେ ସବୁବେଳେ ହ୍ୟାପି ରୁହନ୍ତୁ, ଯୋଉଥିରେ କି ତାଙ୍କ ହରମୋନ୍ ସେମିତି ସିକ୍ରେସନ୍ ହବ, ଛୁଆ ବି ଭଲ ହବ, ଆଉ ମାଆ ପାଇଁ ବି ବହୁତ ଭଲ ହବ। ବାସ୍ ଏତିକି ହିଁ ମୁଁ କହିବି। ଆଉ କାହାକୁ କେବେ ଜଜ୍ କରନ୍ତୁନି। ଆପଣ ବି ଖୁସିରେ ରୁହନ୍ତୁ, ତାକୁ ବି ଖୁସିରେ ରହିବା ପାଇଁ ଦିଅନ୍ତୁ। ଯଦି ମୋ କଥାଟି ଠିକ୍ ଲାଗିଥିବ, ତାହେଲେ ମୋତେ ଭଲ ପାଇବା ଦେବେ। ଆଉ ଯଦି ଖରାପ ଲାଗିଥିବ କି ମୁଁ କିଛି ଭୁଲ କଥାଟେ କହିଦେଇଛି, ତାହେଲେ ମୋତେ କମେଣ୍ଟ କରିକି ଠିକ୍ କଥାଟି ଜଣେଇବେ। ଆଉ କାଇଣ୍ଡଲି ମୋ ଭିଡ଼ିଓ ଗୁଡ଼ାକ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦେବେ। ଆଉ ଥ୍ୟାଙ୍କ ୟୁ। ଆଜି ପାଇଁ ଏତିକି। ରହିଲି। ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଭିଡ଼ିଓଟି ଦେଖିଥିବାରୁ ଥ୍ୟାଙ୍କ ୟୁ ସୋ ମଚ୍।